ଆଜ୍ଞା ମାତ୍ର କି ଉପାସ କଲି ଏ ଶିବରାତ୍ରିରେ ମୋର ଦେହ ହାତ ପରେ ଥରିଲାଣି ଖାଇନି ପିଇନି ଡିଓଙ୍କୁ ଡାକିଲି ଠିକ ଅଛି ସେଇଦିନଟା ମାତ୍ର ମୁଁ ଜାଣିପାରିଲିନି ଆଜି ଭାରି ହାଲିଆ ଲାଗୁଛି ମିଠା ବିଟା ଟିକେ ଖାଇଦେଲେ ଭଲ ଲାଗନ୍ତା ନାଇଁ ବା ଏଇଠି ସ୍ପେଶାଲ ମିଠା ନ ଖାଇଲେ ହବନି ଚାଲୁନାହାନ୍ତି ଟିକେ ନୟାଗଡ଼ ଆଡ଼େ ମାତ୍ର ଯିବା ସେଇଠି ଟିକେ ଛେନାପୋଡ଼ ଛାଙ୍ଗା ମାର୍କା ମିଳୁଛି ଟିକେ ଖାଇଦେବା ଆଉ ଚାଲୁନାହାନ୍ତି ଆଏ ହେ ମୁଁ ନୟାଗଡ଼ ଗୋଟେ କହିଲି ଗୋଟେ ଛେନାପୋଡ଼ କିଣିକି ଖାଇବାକୁ ନା ଏଠି ମାଗଣା ଛେନାପୋଡ଼ ଖାଇବାକୁ ପଳେଇ ଆଇଲେ ଆରେ କ'ଣ କରିବି ଏଠି ମିଟିଂ ମିଟିଂ ଚାଲିଛି କାଣେ ଆଇଲେ ଠିକ୍ ଅଛି ଟିଫିନ୍ରେ ଛେନାପୋଡ଼ ଥିବ ସେ ଟିଫିନ୍ ତାଙ୍କ ପାଇଁ ହେଇଥିବ ଆମେ କିଏ କରିବୁ ଆମେ କ'ଣ ପାଇଁ ମାଳିଆ ଖାଇ କହିବା ରୁବା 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 ଏ ବୋପାଲୁ ଏଠି ତ ତିନି ଜଣ MLA ଆଜ୍ଞା ବସିଛନ୍ତି ଗୋଟେ ଦଳୀୟ କାର୍ଯ୍ୟକ୍ରମ ବୋଧେ ଚାଲିଛି ହେଇଡ଼େ ପରା ଆମର ଅରୁଣ ସାର୍ ସତ୍ୟନାରାୟଣ ସାର୍ ଆଉ ରମେଶ ସାର୍ ମାତ୍ର ତିନି ଜଣ ଯାକ ପୁରା ହାଇ ଭୋଲ୍ଟେଜ୍ ଆଜ୍ଞା ବୁଝିପାରିଲେ ଆଉ ତାଙ୍କେ ବସିଛନ୍ତି ମାତ୍ର ଏଇଠି ପୁରା ଆମ ପାଇଁ ଗୋଟେ ବଡ ଆକାରରେ ଡିସ୍କସନ୍ଟା ବୋଧେ ଚାଲିଛି ଅୟୋ ନାଇଁ ବା ମାତ୍ର ଟିକେ ପଛକୁ ଝାଙ୍କୁ ନାହାନ୍ତି ଦେଖୁନାହାନ୍ତି ଏଇଠି ପୁରା ଏଡ଼େ ବଡ଼ ଶଙ୍ଖ ଚିତ୍ରଟା ଅଛି ଗିରିନ ଚିତ୍ର ଆଖିରେ ପୁରା ଫୁଟି ଯାଉଛି ଏ ବପା ଏଇଠି ଆମର କଥା କାଣେ ଏମାନେ ଡିସ୍କସନ୍ କରିବା ଏମାନେ ପରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା ଆପଣ ଏବେ କହିବେ ଚାନ୍ଦିନୀ ନିଜେ ଗାଉଛି ନିଜେ ବଜାଉଛି ନିଜେ ଆମକୁ ଡାକିକି ମାତ୍ର ଏକାନି ନେଇ ଆଇଲା ଏବେ ନିଜେ କହୁଛି ଏଠି ସାର୍ ମାନେ ବସିଛନ୍ତି ଆମ କଥା ଡିସ୍କସନ୍ କରୁଛନ୍ତି ଆଉ ଏବେ ନିଜେ ନିଜେ କହୁଛି ପୁଣି ଦଳୀୟ ପୋଷ୍ଟର ଲାଗିଛି ଆଜ୍ଞା ମୁଁ କନଫ୍ୟୁଜ୍ ହେବା ସ୍ୱାଭାବିକ କ'ଣ ପାଇଁ ପଚାରନ୍ତୁ ଆଜ୍ଞା ଏଇଠି ଯେଉଁ ଗୋଟେ ବସିଛନ୍ତି ସେଇଟା କେଉଁଠି ଜାଣିଛନ୍ତି ନୟାଗଡ଼ର ମ୍ୟୁନିସିପାଲିଟି ଅଫିସ୍ ବୋଇଲେ ଗୋଟେ ନର୍ମାଲ ଲୋକଟାକୁ ବି ପଚାରିବ ସିଏ ବି ଆଜ୍ଞା କହିବ ଏଇଟା ପୁରା 100% ଆଜ୍ଞା ସରକାରୀ ଅଫିସ୍ ଆଉ ସରକାରୀ ଅଫିସ୍ରେ ଦଳୀୟ କାର୍ଯ୍ୟକ୍ରମ ମୁଁ ବି ଗୋଟେ ଟିକେ ବେଶୀ ଭାବିଲି ଆଉ ମୁଁ କ'ଣ ପଚାରିବିନି ନା କ'ଣ ହେଇଠି ଭାଇ ଭାଇ ବସିଛନ୍ତି ନାଇଁ ନାଇଁ ଛିଡ଼ା ହେଇଛନ୍ତି ଆଜ୍ଞା ଏଠି କ'ଣ ଚାଲିଛି କି ନାଚ କରିକି ସ୍ମାଇଲ ଦେଇକି ଚାଲିଗଲେଣି ଏ ଭାଇ ମୋ କଥା ଟିକେ ଶୁଣ ମୁଁ କ'ଣ ଏମିତି ପଚାରିଦେଲି ଯେ ପଳେଇ ଯାଉଛ ନାଇଁ ବା ମୋର କଥାରେ ପଳେଇ ଯାଇଛନ୍ତି ନା କ'ଣ ତାଙ୍କେ ପୁରା ଗଲେଣି ଦଳୀୟ କାର୍ଯ୍ୟକ୍ରମରେ ପିଅନ କାମ କରିବାକୁ ଆପଣଙ୍କୁ ଏବେ ଏମିତି କ'ଣ କହୁଛି ମୁଁ ଦେଖୁନାହାନ୍ତି ଆଙ୍କେ ଯାଉଛନ୍ତି ପୋଷ୍ଟର ନଗିଆକୁ ତାଙ୍କେ ଚା ପାଣି ବି ଆଣିକି ଦେବେ ବଢ଼ିଆ ଆଉ ଏ ଯେଉଁ ସରକାର ଆମର ଲୋକମାନଙ୍କୁ ଚାକିରି ରଖିଛନ୍ତି କ'ଣ ଦଳୀୟ କାର୍ଯ୍ୟକ୍ରମରେ ପିଅନ କାମ କରିବା ପାଇଁ ଆମ କାମ ବେଳକୁ ତ ମୁହଁ ମୋଡ଼ିକି ଚାଲିଯିବେ ଏତିକି କଥା କହିବେ ଗରିବ ଗୁରୁବା ଲୋକମାନଙ୍କୁ 15-20 ଘଣ୍ଟା ସେ ଅଫିସ ଦୁଆରେ ମୁହଁରେ ଅଧିଆ ପକେଇଦେବେ ଆଉ ଯେତେବେଳେ MLA ଆଉ MP ସାର୍ରେ କି ଦଳୀୟ ଲୋକମାନେ ଆସିଯାଇଥିବେ ଏମାନେ ପୁରା ସଜାଗ ହେଇକି ବିଶ୍ୱାସ କରିବେ 5ଟା ରାତିରୁ ଆଙ୍କର ଗୁଡ୍ ମର୍ଣ୍ଣିଂ ହେଇଯିବ ପାଲୋ ଦେଖ ବା ହଁ ଏଠି କି ପାଲା ଚାଲିଛି ଏମାନଙ୍କୁ କାଣେ ମୁଁ ପଚାରିବି ଯେଉଁମାନେ ବସିଛନ୍ତି ତାଙ୍କେ ଟିକେ ପଚାରିବି ବୁଝିପାରିଲେ ସାର୍ ନମସ୍କାର ଆଉ କ'ଣ ଏ ସରକାରୀ ଅଫିସରେ ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ସାର୍ ବି ମୁହଁ ବୁଲେଇ ଦେଲେଣି ମୁଁ କ'ଣ ସୁନ୍ଦର ଦୁଶୁଛନ୍ତି ନା ମୁଁ କ'ଣ ଅବାଗିଆ କଥା କହିଦେଲି କି ନାଇଁ ନାଇଁ ସେ ଟିକେ ପୋଷ୍ଟରକୁ ଦେଖୁଛନ୍ତି କାଳେ ପୋଷ୍ଟର କି ଚିରିଦେଲା କି ଚାନ୍ଦିନୀ ଆସିକି ମୁଁ କ'ଣ ଚିରିବି ଆଜ୍ଞା ଆପଣଙ୍କ ଦଳ ପୋଷ୍ଟର ଆପଣ ନଗେଇଛନ୍ତି ମୁଁ କ'ଣ ମାଡ଼ ଖାଇବାକୁ ଚାହୁଁଛି କ'ଣ ଆପଣଙ୍କ ପୋଷ୍ଟର ଚିରିଦେବି ମୁଁ ଚିରୁନି ଆଜ୍ଞା ଆପଣ ପଚାରୁଛି ଏଇଟା ଗୋଟେ ସରକାରୀ ଅଫିସ ତାଇଁରେ ଆପଣ ଏଠି ନିଜ ଦଳର କାର୍ଯ୍ୟକ୍ରମ କରୁଛନ୍ତି ଏ ବାବଦରେ କ'ଣ କହିବେ ଆଉ କିଛି ଅଛି ଆଉ କ'ଣ ଅଛି ଆଉ କିଛି ନାହିଁ ବା ଆଉ କିଛି ନାହିଁ ବଢ଼ିଆ ଉତ୍ତର ସାର୍ ଦଉଛନ୍ତି ସେ ଶୁଣିଲେ ମନରେ ଭାବିଲେ ଭୋକୁଛୁ ଭୋକୁଥାମ କିଏ ତୋ କଥା ଶୁଣୁଛି ଭାବିଲେ ତାପରେ ପଚାରିଲେ ଆଉ କିଛି ଅଛି ଯା ହଟ ଏଇଆ ଭାବିଛନ୍ତି ଆମକୁ ଆଉ କିନ୍ତୁ ଆମେ କ'ଣ ଛାଡ଼ିବା ହଉ ଠିକ୍ ଅଛି ଯଦି MLA ଆଜ୍ଞା ମାନେ ନ କହିଲେ ଆମେ ଟିକେ ଏଇ ଅଫିସର ମ୍ୟାଡ଼ାମଙ୍କୁ ପଚାରିବା ମ୍ୟାଡ଼ାମ ନମସ୍କାର ଆଉ ଏଠି ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଅଫିସରେ ଏ ପରମିସନ କ'ଣ ଆପଣ ଦେଇଛନ୍ତି ସରକାରୀ କର୍ମଚାରୀମାନଙ୍କର ଗୋଟେ ମାନେ କ'ଣ ଆମର ଗୋଟେ ନିୟମ ଅଛି ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ମାନେ କ'ଣ ମିଡ଼ିଆଙ୍କ ସହିତ ନିୟମ ଅଛି ହଁ ବା ଜଳ ଜଳ ହେଇକି ମୋ ଆଖିକି ମାତ୍ର ଦେଖାଯାଉଛି କି ପ୍ରକାର ନିୟମ ଅଛି ଆଉ କି ପ୍ରକାର ନିୟମ ମାନେ ଆପଣମାନେ ପାଳନ କରୁଛନ୍ତି
ଆଜ୍ଞା ସରକାରୀ ଅଫିସରେ ଆମ ଦଳୀୟ ଲୋକମାନଙ୍କୁ ମିଟିଂ କରିବାକୁ ହଁ ମାରିଦେଇଛନ୍ତି ସେଇଟା ତ ସରକାରୀ କର୍ମଚାରୀମାନଙ୍କର ଗୋଟେ ମାନେ କ'ଣ ଆମର ଗୋଟେ ନିୟମ ଅଛି ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ନାଇଁ ନାଇଁ ଫ୍ରିଲି କାଇଁ କଥା ହେବେ ଯୋଉ ମୁହଁ ପୋଡ଼ା କାମ ତକ କରିଛନ୍ତି ଆଉ ଫ୍ରିଲି କେମିତି ମୁହଁ ଅଛି ଯେ କଥା ହେବେ ଆଉ ଆଉ କୌଣସି କଥା ହେଇଥିଲେ ପୁରା କଲର୍ ଫଲର୍ ପୁରା ସାଇଜ୍ କରିକି ଆମେ ଏଇଟା କରିଦେଇଛୁ ଆପଣମାନଙ୍କ ସହଯୋଗରୁ ଆମେ ଏଇଟା କରିଦେଇଛୁ ଆମେ ବହୁତ ବର୍ଷ ହେଲାଣି ଏଇଟା ନାଗିଥିଲୁ ଆମେ କରିଦେଇଛୁ କିନ୍ତୁ ଏଇଟା ତ ମୁହଁ ପୋଡ଼ା କାମ ନା ମାତ୍ର ଆମେ ଯଦି ପଚାରିଦେବୁ ଆପଣଙ୍କ ପାଖରେ ତ କିଛି ଆନ୍ସର୍ ନାହିଁ କରି ତ ଦେଇଛନ୍ତି ଆଉ କ'ଣ କହିବେ ଆମେ କଥା ହେଇପାରିବୁନି ବା ସରକାରୀ କର୍ମଚାରୀମାନଙ୍କର ଗୋଟେ ମାନେ କ'ଣ ଆମର ଗୋଟେ ନିୟମ ଅଛି ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ମାନେ କ'ଣ ମିଡ଼ିଆଙ୍କ ସହିତ ଠିକ୍ ଅଛି ନା ଦୟାକରି ଆଜ୍ଞା ଆପଣ ଉଠାନ୍ତୁ ବନ୍ଦ କରନ୍ତୁ ମ୍ୟାଡ଼ାମ୍ ଆପଣ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ହୁଏତ ଆପଣଙ୍କ ଆଖିରେ ଆମେ ଅଳିଆ ଭଳିଆ ଦେଖାଯାଉଥିବୁ କିନ୍ତୁ ଆମେ ଆଜ୍ଞା ଅଳିଆ ନୁହଁ ଆପଣ କରୁଥିବା କାମ ଗୁଡ଼ାକ ଅଳିଆ ଆପଣଙ୍କ କାରନାମା ତକ ଅଳିଆ ଯେଉଁ ଅଳିଆ ତକ ଏବେ ଆମ ଆଖିକୁ ଆଜ୍ଞା ଫୁଟି ଫୁଟିକି ଦେଖାଯାଉଛି ହଗେଇ ଦେଲେ ଆମକୁ ଆଉ ହଉ ବା ଠିକ୍ ଅଛି ଆପଣମାନେ ଜାଣିଲେ ନା ଆଙ୍କେ ଏଇ କାମ କରିଛନ୍ତି ଆଉ ପଚାରିବାରୁ ଆମକୁ ଅଳିଆ ଭଳିଆ ବ୍ୟବହାର କରିକି ଭଗେଇ ଦେଲେ ଠିକ୍ ଅଛି ଏ ବାବଦରେ ଜଣେ ଭାଇ ନାଇଁ କିଏ କହୁଛନ୍ତି ଶୁଣନ୍ତୁ ନୟାଗଡ଼ ପାଇଁ କିଛି ନୂଆ କଥା ନୁହଁ ନୟାଗଡ଼ରେ ରାଜନୀତିର ଲୋକମାନେ ଏଠି ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ଦଳର ସଭାପତି ଦଳର ସମ୍ପାଦକ ଦଳର କର୍ମଚାରୀ ହିସାବରେ ଖଟାନ୍ତି ଏକଥା ବିଗତ ଦିନରେ ଅନେକ କଥା ହେଇଛି ଏବେ ଯେଉଁ ଘଟଣାଟି ଦେଖିଲୁ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ କିଛି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ବି କରିଥିଲେ ଯେ କେମିତି ଆପଣମାନେ ଏଇ ଅଫିସ ଭିତରେ ବସିକି ମିଟିଂ କଲେ ଏବଂ ସେ ନେତା ବି ତାର କିଛି ଉତ୍ତର ନ ଦେଇ ହସି ହସି କଥାଟା ଉଡ଼େଇଦେଲେ ସେଥିରୁ ଆପଣ ବୁଝିପାରୁନାହାନ୍ତି ତାଙ୍କୁ ଏଇଟା ଗୋଟେ ବଡ଼ କଥା ନୁହଁ ପ୍ରତି ଅଫିସର ମୁଖ୍ୟ ଅଫିସର ଯେମିତି ସେ ବିଭାଗର ଯିଏ ଅଧିକାରୀ ଅଛନ୍ତି ସିଏ ତାଙ୍କ ପ୍ରରୋଚନାରେ କାର୍ଯ୍ୟକ୍ରମ ହଉଛି ଆଜ୍ଞା ଏ ମ୍ୟାଡ଼ାମଙ୍କୁ କିଏ ଜାଣିପାରିଲେ ମ୍ୟାଡ଼ାମ ହେଉଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ମ୍ୟାଡ଼ାମ ଆଉ ସ୍ୱାତି ମିଶ୍ର ମ୍ୟାଡ଼ାମ ତ ଯାହା କହିଲେ ଆମକୁ ଯୋଉ ଭଳିଆ ଛି ଛି ଥୁ ଥୁର ବ୍ୟବହାରଟା କଲେ ସେଇଟା ଆପଣମାନେ ବି ଦେଖିଲେ ଆପଣ କହିବେ କେଉଁଠୁ ସେ ଛି ଛି ଥୁ ଥୁ କଲେ ଆହୁରି କ'ଣ ଆମକୁ ଏମିତି ଆନ୍ସର ଭଦ୍ରାମିରେ ଦେଇକି ନୋକ ଡକେଇକି ଆମକୁ ସେଠୁ ବିଦା କରିଦେଲେ ଆଉ କ'ଣ ସତ ବି ଏଠି ପଚାରି ପାରିବୁନି ଆମର ଗୋଟେ ନିୟମ ଅଛି ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ମାନେ କ'ଣ ମିଡ଼ିଆଙ୍କ ସହିତ ଠିକ୍ ଅଛି ନା ଦୟାକରି ଆଜ୍ଞା ଆପଣ ଉଠାନ୍ତୁ ଦୟାକରି ଆଜ୍ଞା ଆପଣ ଉଠାନ୍ତୁ ନାଇଁ ପଚାରି ପାରିବୁନି ସିଏ ତ ସତ କହିପାରିବେନି ଆଉ କିନ୍ତୁ ଆମେ ତ ପଚାରିବା ନା କିନ୍ତୁ ଯିଏ ସତ କହିବେ ତାଙ୍କ କଥା ବି ଟିକେ ଶୁଣିବା ଭାଇନା କହିଲେଣି ଏଠି ବିଜେଡ଼ି ଏବଂ ବିଧାୟକଙ୍କ ଛତ୍ରଛାୟାରେ ତଳେ ଶାସନ ଚାଲିଛି ଯେଉଁମାନେ ଏଠି ରହୁଛନ୍ତି ସେମାନେ ତାଙ୍କ ଅନୁଗତରେ ରହୁଛନ୍ତି ଯଦି କିଛି ତାଙ୍କ ବିରୁଦ୍ଧରେ କହିବେ ନିଶ୍ଚିତ ଭାବରେ ତାଙ୍କର ବଦଳି ହେବ ଏ ଭୟରେ ଭୟଭୀତ ହୋଇ ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କ କଥାରେ ପରିଚାଳିତ ହେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି ଯେଉଁଭଳି ଯାହାର ଉଦାହରଣ ହେଉଛି ମ୍ୟୁନିସିପାଲିଟି ଅଫିସ ବିଶ୍ୱାସ କରି ମୋର ମନ କଥା ମାତ୍ର ଆପଣ ଛଡ଼େଇ ନେଲେ ମୁଁ ଏଇଟା ଏକା ଭାବୁଥିଲି କିଏ କ'ଣ ପାଇଁ ଭାବିବ ଜଣେ ଚାକିରି କରୁଥିବ ପିଅନ କାମ କରିବାକୁ ତାଙ୍କୁ କ'ଣ ଭଲ ଲାଗିବ ହଁ ଘରର ଚାକର ନା କ'ଣ ହେଲେ କ'ଣ କରିବେ ଯଦି ଏଠି ଏତିକି ନ କରିବେ ସତକୁ ସତ କାଲି ସକାଳୁ ତାଙ୍କର ବଦଳି ହେଇଥିବ ଆହୁରି ଯେଉଁ ମ୍ୟାଡ଼ାମ୍ ବି ଆମକୁ କହିଲେ ମୁଁ ତାଙ୍କର ଦୁଃଖ ଅବସ୍ଥା ହିଁ ବୁଝିପାରୁଛି ସିଏ ଭାବୁଥିବେ ମୁଁ ତୁଚ୍ଛାଟରେ ଏଇଠି ଘର ସଂସାର କରିକି ଆରାମରେ କ୍ୱାର୍ଟର ନେଇକି ରହୁଛି କାଣେ ଆଙ୍କ ସାଙ୍ଗେ ନାଗି ମୋତେ ପୁଣି କେଉଁ ପୁରା ଉପାନ୍ତ ଅଞ୍ଚଳ ଯଦି ଟ୍ରାନ୍ସଫର୍ କରିଦେଲେ ମୋର ଅବସ୍ଥା ପୁରା ଢିଲା ସେଠି ପାର୍ଲର ଫାର୍ଲର ନଥିବ ଭାରି କଦର୍ଯ୍ୟ ଦେଖାଯିବି ମାନେ କ'ଣ ଆମର ଗୋଟେ ନିୟମ ଅଛି ଆମେ ଏମିତି ଫ୍ରିଲି କଥା ହେଇପାରିବୁନୁ ମାନେ କ'ଣ ମିଡ଼ିଆଙ୍କ ସହିତ ଆମର ଯିଏ ଆମ ଡିଷ୍ଟ୍ରିକ୍ଟର ବାପା ମୁଖିଆ ବୁଝିପାରୁନାହାନ୍ତି ମୁଁ କଲେକ୍ଟର ସାର୍ ବା ତାଙ୍କ ବିନା ତ ଗଛ ପତ୍ର ହଲିବନି ନା ସିଏ ବି ଆଙ୍କ ଭଳିଆ ଆଙ୍କ ହିସାବରେ ହଲୁଛନ୍ତି ଏଜେଣ୍ଟ ଟିକେ ଯାଇନି ପଚାରିବେ ନା ସାର୍ ପ୍ରଣାମ ଆଜ୍ଞା ବୋଲେ ଦଳୀୟ କାର୍ଯ୍ୟକ୍ରମ କ'ଣ ଆମ ସରକାରୀ ଅଫିସରେ ହେଉଛି କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି ଆପଣ ତ ଘଟଣାଟା କହୁଛନ୍ତି ମୁଁ ଘଟଣା ବିଷୟରେ ଅନୁଧ୍ୟାନ କରିବି ନାଇଁ ସରକାରୀ କାର୍ଯ୍ୟାଳୟରେ ଏଇଟା ହେବା କଥା ନୁହେଁ ସେ ସରକାରୀ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟକ୍ରମ ହେବା କଥା ନୁହେଁ କିନ୍ତୁ ଘଟଣା କ'ଣ ହେଇଛି ମୁଁ ତା ବିଷୟରେ ଅନୁଧ୍ୟାନ କରି ଜାଣିନି କରିବେ ଜାଣିନାହାନ୍ତି କରିବେ ଆଉ ଠିକ୍ ଅଛି କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି ଆପଣ ତ ଘଟଣାଟା କହୁଛନ୍ତି ମୁଁ ଘଟଣା ବିଷୟରେ ଅନୁଧ୍ୟାନ କରିବି କିନ୍ତୁ ସବୁ କଥାରେ ମୁଁ ଗୋଟେ କଥାରେ ଭାବୁଛି ଆଜ୍ଞା ମାତ୍ର ଏଠି ଆପଣମାନେ ଆପଣ ଜାଣିନାହାନ୍ତି ମ୍ୟାଡ଼ାମ କହୁଛନ୍ତି ତାଙ୍କର ଗୋଟେ କ୍ରାଇଟେରିଆ ଅଛି ସିଏ କହିପାରିବେନି ମୋ ଆଖି ଆଗରେ ଆଉ ଜଣେ ସାର୍ ଯାଇ ପୋଷ୍ଟର ମାଡ଼ୁଛନ୍ତି ତାହେଲେ ଆପଣମାନେ କାହା ପାଇଁ ଚାକିରି କରୁଛନ୍ତି ଆପଣ ପବ୍ଲିକ ସର୍ଭେଣ୍ଟ ନା ଦଳୀୟ ଚାକିରିଆ କୋଡ଼ା ହଉ ଆପଣ ଯାହା ଆଗକୁ ପଦକ୍ଷେପ ନେବେ ଆମେ ବି ଦେଖିବା କିନ୍ତୁ ଦେଖାଯାଉ କେତେ ନେଉଛନ୍ତି କିନ୍ତୁ ମୋର ଭିତର ହାର୍ଟଟା କହୁ
ହଉଛି ଇଲେ ହଉ ଠିକ ଅଛି ଆପଣଙ୍କ ଇଚ୍ଛା ମୋର ଅପେକ୍ଷା ଦେଖାଯାଉ ଆଗକୁ କିଏ ଅଣା ହଉଛି।